ପିଣ୍ଟୁ ନନ୍ଦ ଆଜି ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ଏ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଶାବାସୀ ତାଙ୍କୁ ତାଙ୍କ ରୋଲ୍ ଦେଖିବେ କେତେ ନିଖୁଣ। ଆମେ ଥଣ୍ଡା ଟିକେ ପଡ଼ିଯାଉଥିବ, ସଲାମ ଭୁବନେଶ୍ୱର ପଶିକି ସାଙ୍ଗେ ସାଙ୍ଗେ ଓଡ଼ିଶାବାସୀ କହିବେ ସଲାମ ଭୁବନେଶ୍ୱର ରାଜଧାନୀ। ଦର୍ଶକ ତା ଦେହରେ ଦେଖିବେ ଯେ ଏଠି ଭାଇଚାରା କଥା ଅଛି, ହିନ୍ଦୁ ମୁସଲିମ କଥା ଅଛି, ଗ୍ୟାଙ୍ଗଷ୍ଟାର କଥା ଅଛି, ଯେ ଭୁବନେଶ୍ୱରରେ ବି ଗ୍ୟାଙ୍ଗଷ୍ଟାର ଅଛନ୍ତି, ଲରେନ୍ସ ବିଷ୍ଣୋଇ ମୁଁ ବୁଝିପାରିଲୁ କି? ତେଣୁକରି କଥା ହେଉଛି ଏତିକି। ତା ଦେହରେ ଏତେ ଆଉ ଭାଇ ଭଉଣୀର ଷ୍ଟୋରି ଅଛି, ଆଉ ସିନେମାଟା ତେଲୁଗୁ ଲାଗିବ। ନାଇଁ, ଲଭ୍ ସରିଗଲାଣି। ନାଇଁ, ଲଭ୍ ନାହିଁ। ନାଇଁ, ସେ ଲଭ୍ ସେକ୍ସ ଦୋକାନ କେବଳ ହିଟ୍ କରି ତମର 10 ମିଲିୟନ ଚାଲିଯାଉଛି, ନହେଲେ କିଛି ନାହିଁ। ମେନ୍ ହେଲା ଫିଲ୍ମ ଲୋକ ଦେଖିବା ପାଇଁ ରେଡ଼ି ହେଇଗଲେଣି। ଭଲ ସିନେମା ଗ୍ୟାରେଣ୍ଟେଡ଼ ଦେଖିବେ। ଆଉ ଏ ପିକ୍ଚର ଏଇଥିପାଇଁ ଦେଖିବେ, ଆ ଦେହରେ ଗୋଟେ ପିଣ୍ଟୁ ନନ୍ଦଙ୍କ ଶେଷ ସିନେମା। ପିଣ୍ଟୁ ନନ୍ଦ ଗୋଟେ ଉଚ୍ଚ କୋଟିର ଆର୍ଟିଷ୍ଟ ଓଡ଼ିଶାର, ମୋ ସାନ ଭାଇଟିଏ ସିଏ। ଏଇ ଯେଉଁ ସରଳ ଆଦର୍ଶ ମାଧିଆମାନେ ଯୋଜନା କଲେ ଓଟିଭିରେ, କିନ୍ତୁ ପିଣ୍ଟୁ ନନ୍ଦଙ୍କୁ ମୁଁ ପଦେ କହି ନେଇ ପଳେଇଲି ଦିଲ୍ଲୀ। ଗୋଟିଏ କଥା କହିବି, ଯେଉଁ ଆପଣ ପିଣ୍ଟୁ ନନ୍ଦ ଆଜି ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ଏ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଶାବାସୀ ତାଙ୍କୁ ତାଙ୍କ ରୋଲ୍ ଦେଖିବେ କେତେ ନିଖୁଣ। ଚରିତ୍ର ସେ ଗ୍ୟାଙ୍ଗଷ୍ଟରରେ ଅଛନ୍ତି ଚରିତ୍ରଟି। ଆଉ ଆଦେହରେ ତ ମେଜର ରୋଲ୍ଟା କରୁছে ବବି ବି ଅଛି, ମୋ ସାନ ଭାଇ। କିନ୍ତୁ ରାଜବୀର ରୋଲ୍ଟା ଯେଉଁ ଅଛି, ସେଇଟା ମୁଖ୍ୟ ଚରିତ୍ରଟି, ଆଉ ତା ସାଙ୍ଗରେ ଇଏ ଅଛି। ଆଉ ସିନେମା ଚାଲିବ, ଏଇଟା ଗ୍ୟାରେଣ୍ଟେଡ଼ ଦେଇ କହୁଛି। ଦର୍ଶକଙ୍କୁ ଏତିକି କହିବି ହାତ ଯୋଡ଼ି, ଆପଣଙ୍କ ଗାଳି ମାଳି ତାଳିରେ ମୁଁ ଏଇ 24 ବର୍ଷ ହେଲା ନାଁ କରିନଥିଲି। ଏ ବର୍ଷେ ହେଲା ମୋତେ ମିଟୁ ମିଥୁନ କରି ଯେଉଁ ଯୁଆଡ଼େ ଡାକୁଛନ୍ତି ଆଉ ଭଲ ପାଉଛନ୍ତି, ଏ ସେଇ ଭଲ ପାଇବାରେ ମୋ ସିନେମାଟା ଦେଖନ୍ତୁ। ଏଥିରେ ହଣା କଟା ବାଡ଼ିଆ ପିଟା ଦାୟିତ୍ୱରେ ମୋତେ ଦେଇଛି। ଆଉ ସଲାମ ଭୁବନେଶ୍ୱର ସମସ୍ତେ ଦେଖନ୍ତୁ, କାରଣ ଆମେ ଅବିକା ସରକାରଙ୍କୁ କହିଲୁଣି 40 ହଲ୍ ନୁହଁ, ଆମକୁ 314 ବ୍ଲକରେ ହଲ୍ ଦରକାର। 200 କୋଟି ଟଙ୍କାରେ ଚାଲିଛି ଆମର କଳିଙ୍ଗ ଷ୍ଟୁଡ଼ିଓ ପୁନରୁଦ୍ଧାର। କିନ୍ତୁ ଆମର ମୁଖ୍ୟ କଥା ହେଲା ଆମକୁ 314 ବ୍ଲକରେ 150 ସିଟର ହଲ୍ ହେବ, 50 ଟଙ୍କା ଓଡ଼ିଆ ଫିଲ୍ମ ଟିକେଟ୍ ହେବ। 50 ଟଙ୍କା ହେଲେ ଫ୍ୟାମିଲି ବସି ଜଣେ ପାଞ୍ଚ ଜଣଙ୍କୁ ନେଇ ଯାଇପାରିବ। 250ରେ 1250, ପପକର୍ନ ହେଲା 100, ଲୋକ ହଇରାଣ ହେଉଛନ୍ତି। ତେଣୁ ସଲାମ ଭୁବନେଶ୍ୱର ବେଳକୁ ମୁଁ ଭାବୁଛି ପ୍ରଡ୍ୟୁସରଙ୍କୁ କହିବି, ଟିକେଟ୍ କରିଦିଅ 50, ହାଉସ୍ ପ୍ୟାକ୍ ଯିବ ଓଡ଼ିଶା ସାରା 40ଟା ହଲ୍ରେ।